ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ମୋର ଆଜିର କବିତାର ଶୀର୍ଷକ ଅପେକ୍ଷାରେ। ଟିକେ ଭିନ୍ନ ଧରଣର ଲେଖା। ବୈଶାଖର ତାତିରେ ନିଛାଟି ଆସେ ଲୋକଶୂନ୍ୟ ପଥେ ତୁମେ ହାତରେ କିଛି ଗୋଟେ ଧରି ଚାଲୁଥାଅ ଏକୁଟିଆ ଏକୁଟିଆ। କିଛି ବାଟ ଗଲା ପରେ ତୁମେ ବୋଧହୁଏ କ୍ଳାନ୍ତିର ନିଶାସକ୍ତ ପାଚେରୀକୁ ଭାଙ୍ଗିବାକୁ ଅଟକିଗଲ ରାସ୍ତାର ପାର୍ଶ୍ୱରେ ଥିବା ବରଗଛ ମୂଳେ। ନିର୍ଜନତାର ସେହି ଲୋକଶୂନ୍ୟ ରାସ୍ତାରେ ମୁଁ ମଧ୍ୟ ସାଜିଥିଲି ଏକୁଟିଆ ପଥିକ। ଛାତିରେ ଅନେକ ଭୟ ପରେ ବି ପଚାରିବାକୁ ମୁଁ ବାଧ୍ୟ ହେଲି, ତୁମେ କିଏ, ଏକାକୀ ସେହି ଜନଶୂନ୍ୟ ପଥରେ? କିଛି ନ କହି ତୁମେ ଆଗେଇ ଚାଲିଲ, ଆଉ ମୁଁ ଟାଣି ହୋଇଯାଏ ତୁମ ପଛେ। ମନେ ଦୃଢ଼ତାକୁ ବାନ୍ଧି ପୁଣି ପଚାରିଲି, କେଉଁଠାକୁ ଯିବ? ଲାଜ ଲାଜ ଧୀର ସ୍ୱରରେ ଉତ୍ତର ଆସିଲା, ମୋ ଗାଁ ସେହି ସଂକୀର୍ଣ୍ଣ ପାହାଡ଼ି ରାସ୍ତାର ଆରପାଖେ। ଜାଣିପାରିଲୁ ନାହିଁ, ନିଶାସକ୍ତ ଅନାବିଳ ତିମିର ତାର ବକ୍ଷକୁ ଚିରି ପ୍ରୀତିଶକ୍ତ ପ୍ରେମ ଦୁନିଆରେ ପହଞ୍ଚିଗଲୁ ଚାଲୁ ଚାଲୁ ସେହି ଜନଶୂନ୍ୟ ପଥେ। ସତେ କି ହୃଦୟ ମୋ ପ୍ରସ୍ଫୁଟିତ ହୁଏ ରଙ୍ଗ ଭିଜା ନାରଙ୍ଗୀ ଫୁଲର ମହକ। ଗ୍ରୀଷ୍ମର ନିଗାଧ ତାତିରେ ତୁମ ସହ ବିତିଥିବା ସେହି କିଛି କ୍ଷଣ ଚିରସ୍ମରଣୀୟ। ତୁମେ କିନ୍ତୁ, ହଁ, ତୁମେ କିନ୍ତୁ କହିଗଲ ମିଳନର ଏହି ମୁହୂର୍ତ୍ତକୁ ଆଙ୍କିବ ତୁମର ହାତଲେଖା ଚିଠିରେ। ଆଉ ମୁଁ ଅପେକ୍ଷାରେ, ହଁ, ଆଜି ବି ତୁମ ଅପେକ୍ଷାରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।